ବହୁ ଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ଆଜି ରହିଛି କୋର୍ଟରେ ଶୁଣାଣି। କିନ୍ତୁ ଯେଉଁ ଶୁଣାଣି ରହିଛି, ଶୁଣାଣିରେ କୋର୍ଟ ଦେବେ ଆଜି ରାୟ, ତପସ୍ୱିନୀ କେଉଁଠି ରହିବେ, ତା ସହିତ ଯେତେବେଳେ ଗେଷ୍ଟ ହାଉସ୍ ଛାଡ଼ି ପୁଣି ଭଡ଼ା ଘରେ ଥିଲେ ତପସ୍ୱିନୀ, ସେତେବେଳେ ହିଁ ଚମ୍ପଟ ମାରିଥିଲେ ସୁମିତ, ଆଉ ତା ଉପରେ ହିଁ କୋର୍ଟରେ କେସ୍ ଦେଇଥିଲେ ତପସ୍ୱିନୀ, କୋର୍ଟକୁ ଭାଇଲେଣ୍ଟ କରିଛନ୍ତି ସୁମିତ, ଆଉ ତା ଉପରେ ମଧ୍ୟ ଆଜି ରହିଛି ଶୁଣାଣି। କିନ୍ତୁ ସବୁଠାରୁ ବଡ଼ ହଙ୍ଗାମା ସୃଷ୍ଟି ହୋଇଛି, ଲୋକମାନେ ବାହାରିଛନ୍ତି, ତା ସହିତ ଗତକାଲି ହିଁ ଯେଉଁ ଭିଡ଼ିଓ ସବୁ ଭାଇରାଲ ହୋଇଛି, 8 ଲକ୍ଷ ଟଙ୍କା ଦେ ଡିଭୋର୍ସ ଦେବି, ଆଉ ତାର ଉପରେ ହିଁ ପକ୍ଷ ରଖିଛନ୍ତି ତପସ୍ୱିନୀ। ଏବେ 8 ଲକ୍ଷ ଟଙ୍କା କ'ଣ ଗୋଟି କୋଟି ଟଙ୍କା ଦେଲେ ବି ଡିଭୋର୍ସ ଦେବେ ନାହିଁ ତପସ୍ୱିନୀ, ଏପଟେ ଡିଭୋର୍ସ ଚାହୁଁଛନ୍ତି ସୁମିତ। ଡାକ୍ତରୀ ପଢ଼ିବା ସମୟରେ ହିଁ ତପସ୍ୱିନୀଙ୍କର ବାପା 8 ଲକ୍ଷ ଟଙ୍କା ଦେଇଥିଲେ, ତା ସହିତ 15 ଲକ୍ଷ ଟଙ୍କା ଦେଇଥିଲେ ଡିମାଣ୍ଡ ହିସାବରେ, ଯୌତୁକ ହିସାବରେ, ଆଉ ତାକୁ ନେଇକି ମଧ୍ୟ ମୁହଁ ଖୋଲିଛନ୍ତି ତପସ୍ୱିନୀ। ଆଉ ତାଙ୍କ ତା ସହିତ ତପସ୍ୱିନୀଙ୍କ ଚରିତ୍ର ଉପରେ ମଧ୍ୟ ସଂହାର କରିଛନ୍ତି ସୁମିତ, ଯେଉଁ ଚରିତ୍ର ଅନୈତିକ ସମ୍ପର୍କ କଥା ଉଠାଇଛନ୍ତି ତାକୁ ନେଇକି ମଧ୍ୟ ମୁହଁ ଖୋଲିଛନ୍ତି ତପସ୍ୱିନୀ, ମୋ ଅନୈତିକ ସମ୍ପର୍କର ପ୍ରମାଣ ଦିଅ। ତେଣୁ ଏମିତି ବହୁତ କିଛି କୋର୍ଟର ଶୁଣାଣି ପୂର୍ବରୁ, ଯେହେତୁ ଆଜି ଶୁଣାଣି ଅଛି, ତା ପୂର୍ବରୁ ହିଁ ଭିଡ଼ିଓ ଭାଇରାଲ ହୋଇଛି। ଆଉ ଭିଡ଼ିଓ ଭାଇରାଲ କିଏ କରିଛି, କାହିଁ କରିଛି, ସୁମିତ ତ ଏପଟେ ମାନୁନାହାନ୍ତି, ଭିଡ଼ିଓ ସେ ଭାଇରାଲ କରିନାହାନ୍ତି, ଆଉ ସେପଟେ ଯେଉଁ ତପସ୍ୱିନୀ ବସି ରହିଛନ୍ତି ବର୍ତ୍ତମାନ ଧାରଣାରେ, ସେଥିପାଇଁ ଆଉ ଲୋକମାନେ ସହିପାରୁନାହାନ୍ତି। ତେଣୁ ଲୋକମାନେ ତପସ୍ୱିନୀଙ୍କ ପାଇଁ ବାହାରିଛନ୍ତି ତପସ୍ୱିନୀଙ୍କ ସପୋର୍ଟରେ, ଆଉ ଯେଉଁ ରହିଛନ୍ତି ତାଙ୍କ ଶ୍ୱଶୁର ପ୍ରମୋଦ ସାହୁଙ୍କୁ ଗେଟ୍ ଭାଙ୍ଗି, ତାଲା ଭାଙ୍ଗି ବାଡ଼େଇ ମାରିବେ, ଲାଇଟ୍ କାଟିଦେବେ, ପାଣି କାଟିଦେବେ, ଏମିତି ବହୁତ କିଛି ଟାଇପ୍ର କଥା ଲୋକମାନେ ବାହାରିଲେଣି। ତେଣୁ ଇଏ ସବୁ ପୂର୍ବରୁ ହିଁ ହଙ୍ଗାମା ହୋଇସାରିଲାଣି, ଯେହେତୁ ଆଜି ଶୁଣାଣି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ କ'ଣ କରିବେ ସୁମିତ, କେତେ ମତ ବଦଳାଇବେ, ସେମିତି ହିଁ ରହିଛନ୍ତି ତପସ୍ୱିନୀଙ୍କର ଶ୍ୱଶୁର, ସିଏ ବି ସେମିତି ଚୁପ୍ ରହିଥିଲେ। କିନ୍ତୁ ବହୁତ କିଛି ପ୍ରେସର ପରେ ଯେଉଁ ମୁହଁ ଖୋଲିଛନ୍ତି, ଖାଲି ଆଇନର କଥା କହୁଛନ୍ତି, ଜୁଡ଼ିସିଆଲର କଥା କହୁଛନ୍ତି। ତେଣୁ ଏସବୁ ଭିତରେ ଆଜି କ'ଣ ହେବ, ତପସ୍ୱିନୀଙ୍କୁ ନ୍ୟାୟ ମିଳିବ, କାହା ପକ୍ଷରେ ନ୍ୟାୟ ଯିବ, ତା ମଧ୍ୟ ରହିଛି ଅପେକ୍ଷା।